ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମୋର ନମସ୍କାର ଏବଂ ଗଣମାଧ୍ୟମ ଜରିଆରେ ରାଜ୍ୟବାସୀଙ୍କୁ ନମସ୍କାର। ଆଜି 2 ଏପ୍ରିଲ 2020 ପବିତ୍ର ରାମନବମୀରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆଜି ଭଗବାନ ରାମଚନ୍ଦ୍ରଙ୍କର ଜନ୍ମଗ୍ରହଣର ଦିବସ। ଆଜି ମର୍ତ୍ତ୍ୟରେ ମାନବ ରୂପ ନେଇକି ଆସିଥିଲେ ଆଉ ଘଟଣାଚକ୍ରରେ ପରବର୍ତ୍ତୀ କାଳରେ ସିଂହାସନ ତ୍ୟାଗ କରି ରାଜ୍ୟ ତ୍ୟାଗ କରି ଭିକ୍ଷୁ ସମାନ ଭାର୍ଯ୍ୟା ଏବଂ ଭାଇଙ୍କୁ ଧରି ବନବାସରେ 14 ବର୍ଷ ରହିଲେ। ବନବାସର ଏକ ସ୍ୱତନ୍ତ୍ର ଅର୍ଥ ରହିଛି। ଯେକୌଣସି କଠିନ ପରିସ୍ଥିତିରେ ଆମକୁ ଆମର ଦୈନନ୍ଦିନ ସୁଖରେ ବିତୁଥିବା ଜୀବନଶୈଳୀକୁ ତ୍ୟାଗ କରି ଯେତେବେଳେ ଅଜଣା ଅଶୁଣା କଷ୍ଟସାଧ୍ୟ ଜୀବନକୁ ମାନିନେବାକୁ ହୁଏ ତାହା ହିଁ ବନବାସ। ଆମ ଶାସ୍ତ୍ର କହୁଛି, ଯଥା ଦେହେ ତଥା ଦେବେ, ଯଥା ଦେହେ ତଥା ଦେବେ। ଯେପରି ଦେହଦାରୀ ଆପଣ ଓ ମୁଁ, ମର୍ତ୍ତରେ ଭଗବାନ ଯେବେ ଯେବେ ଆବିର୍ଭୂତ ହୋଇଛନ୍ତି, ଦେବ ହୋଇଥିଲେ ମଧ୍ୟ ତାଙ୍କୁ ଆମରି ପରି ଚଳିବାକୁ ହୋଇଥାଏ। ଆପଣଙ୍କ ଓ ମୋ ପରି କଷ୍ଟ ସହିବାକୁ ହୁଏ। ଆମ ଓଡ଼ିଶାରେ ଗାଁ ଗାଁରେ କଥାଟିମାନେ ଅଛି, ଅଖ ପଡ଼ିଥିଲେ ଚକ ଘୁରୁଥାଏ, ବୁଲି ପଡ଼ୁଥାଏ ମଇ, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଭଗବାନଙ୍କୁ ମଧ୍ୟ ସହିବାକୁ ପଡ଼ିଥିଲା। ଭଗବାନ ରାମଙ୍କର 14 ବର୍ଷର ବନବାସ କଥା ମନେ ପକାଇବା ଆସନ୍ତା 14 ଦିନ ପାଇଁ ସାହସ ଶକ୍ତି ଓ ବିଶ୍ୱାସ ମାଗିବା, ରାଜ୍ୟବାସୀଙ୍କ ପାଇଁ ରାଜ୍ୟବାସୀଙ୍କ ତରଫରୁ ଭଗବାନଙ୍କୁ ମୋର ଏହି ଅନୁରୋଧ। ଆଜିକୁ ଠିକ 7 ଦିନ ତଳେ 26 ମାର୍ଚ୍ଚ ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ବିରାଟ ବଡ଼ ଐତିହାସିକ ପଦକ୍ଷେପ ନେଇଥିଲେ। ଏହି ପଦକ୍ଷେପ ଥିଲା COVID-19 ସ୍ୱତନ୍ତ୍ର ହସ୍ପିଟାଲ ବିଷୟରେ। ଆଜି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭିଡ଼ିଓ ଜରିଆରେ ପ୍ରଥମ 3ଟି ହସ୍ପିଟାଲ ମଧ୍ୟରୁ 2ଟିର ଉଦ୍ଘାଟନ କରିଛନ୍ତି। ଏହି 2ଟି ହେଲେ କିମ୍ସ ଏବଂ ଅଶ୍ୱିନୀ ହସ୍ପିଟାଲ, ଯେଉଁଠି କୋଭିଡ୍ ଆକ୍ରାନ୍ତ ବ୍ୟକ୍ତିଙ୍କୁ ରାଜ୍ୟ ସରକାର ବିନା ପଇସାରେ ତାଙ୍କର ଖାଇବା, ରହିବା ଏବଂ ଚିକିତ୍ସାର ବ୍ୟବସ୍ଥା କରିବେ। ଏଥର ନଜର ରଖିବା ବିଶ୍ୱ, ଦେଶ ଏବଂ ରାଜ୍ୟ ଉପରେ। ଗତକାଲି 3ଟା ସୁଦ୍ଧା ମୁଁ ଆପଣଙ୍କୁ କହିଥିଲି 203ଟି ରାଜ୍ୟ, 203ଟି ଦେଶ, କ୍ଷମା କରିବେ, ଦେଶ ରାଜ୍ୟ ନୁହେଁ ଦେଶ, ଏବଂ 2ଟି ଜାହାଜ ସଂକ୍ରମିତ ହୋଇଥିଲେ। ଆଜି ମଧ୍ୟ ସେହି 203 ଦେଶ ଏବଂ 2ଟି ଜାହାଜରେ ଆମେ ଅଛୁ। ଗତକାଲି 3ଟା ସୁଦ୍ଧା 8,62,495 ଜଣ ଆକ୍ରାନ୍ତ ହୋଇଥିଲେ ସାରା ବିଶ୍ୱରେ, ଯାହାଙ୍କ ଯଦି କଥା ଆମେ ଭାବିବା, ଆଉ ଅଧିକ ଯିଏ ଆକ୍ରାନ୍ତ ହୋଇଛନ୍ତି ଆଜି ସୁଦ୍ଧା, ସିଏ ନମ୍ବର ଯାଇ ବର୍ତ୍ତମାନ ଉଠିଛି 9,37,976। ଗତକାଲି ଏହି ସମୟରେ ମୃତକଙ୍କ ସଂଖ୍ୟା ଥିଲା 42,510, ଆଜି 47,279 ମୃତକଙ୍କ ଖବର ଆମେ ପାଇଛୁ। ବର୍ତ୍ତମାନ ନଜର ଦେବା ଆମ ଦେଶ ଉପରେ। ଭାରତ ସରକାରଙ୍କର ତଥ୍ୟ ଅନୁଯାୟୀ ଆଜି ଭାରତବର୍ଷରେ 1965 ଜଣ ଆକ୍ରାନ୍ତ ହୋଇଛନ୍ତି ଏବଂ ଆଜି ଭାରତବର୍ଷରେ ମୃତକଙ୍କର ସଂଖ୍ୟା 50 ଛୁଇଁଛି। ବର୍ତ୍ତମାନ ଆମର ରାଜ୍ୟ ବିଷୟରେ ଟିକେ କଥା ହେବା। ଏପର୍ଯ୍ୟନ୍ତ ନମୁନାର ରିପୋର୍ଟ ମିଳିଛି ଆମକୁ 900, ପଜିଟିଭ ବ୍ୟକ୍ତିଙ୍କର ସଂଖ୍ୟା ଉଠିଲାଣି 5କୁ। ପ୍ରଥମ 2ଟି କେସ୍ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କ ସଂଖ୍ୟା 55, ତୃତୀୟ କେସ୍ ଯେଉଁଟା ଆମେ କହିଥିଲେ ଆଗରୁ, ସେଥିରେ ସଂସ୍ପର୍ଶରେ ଆସିଛନ୍ତି 112 ଜଣ, ଚତୁର୍ଥ କେସ୍ରେ ସଂସ୍ପର୍ଶରେ ଆସିଛନ୍ତି 33 ଜଣ ଏବଂ ପଞ୍ଚମ କେସ୍ରେ ଏପର୍ଯ୍ୟନ୍ତ ଜଣାପଡ଼ିଛି 21 ଜଣଙ୍କ ତଥ୍ୟ। ତେବେ ଏପର୍ଯ୍ୟନ୍ତ ଆମର କଣ୍ଟାକ୍ଟ ଟ୍ରେସିଂ ଜାରି ଅଛି ଏବଂ ଜାରି ରହିବ।
କରୋନା ସନ୍ଦିଗ୍ଧ ବିଭିନ୍ନ ଚିକିତ୍ସାଳୟର ପୃଥକବାସରେ ଅଛନ୍ତି 85 ଜଣ, ଅନ୍ଲାଇନ୍ ଏବଂ 104 ମାଧ୍ୟମରେ ପଞ୍ଜୀକରଣ କରିଛନ୍ତି 15,895 ଜଣ, ଏବଂ ଏହି 15,895 ଜଣଙ୍କ ମଧ୍ୟରୁ ବିଦେଶ ଫେରନ୍ତା ହେଉଛନ୍ତି 4,366 ଜଣ। କାଲି ମୁଁ ଆପଣଙ୍କ ସାମ୍ନାରେ ଯେତେବେଳେ ଆସିଥିଲି ବିସ୍ତୃତ ଭାବରେ କଥା ହୋଇଥିଲି ସାମାଜିକ ନିନ୍ଦା ଅପବାଦ ଆଉ ଲାଞ୍ଛନା ବିଷୟରେ, ଯେଉଁଥିପାଇଁ ସଂକ୍ରମିତ ବ୍ୟକ୍ତି ଆଗକୁ ଆସିବେ ନାହିଁ ଏବଂ ସେହି ବ୍ୟକ୍ତିମାନେ ଆଗକୁ ଯାଇ ସୁପର ସ୍ପ୍ରେଡର ହେବାର ଭୟ ରହିଛି। କିନ୍ତୁ ଆଜି କଥା ହେବା ଲାଞ୍ଛନା ଅପମାନ ନିନ୍ଦା ଅପବାଦ କଥା ନୁହଁ, ଆଜି କଥା ହେବା ଭୟ ବିଷୟରେ। ଏହି ବିଷୟରେ ଆପଣମାନଙ୍କୁ କହିବା ଆଗରୁ ମୁଁ ଗୋଟିଏ ଜିନିଷ ସୂଚିତ କରିବାକୁ ଚାହିଁବି ଯେ ଏ ଯେଉଁ 5 ଜଣଙ୍କର ପଜିଟିଭ କେସ୍ ଆମ ସାମ୍ନାକୁ ଆସିଛି, ସେଥିରୁ ଜଣେ ବ୍ୟକ୍ତି ଅଛନ୍ତି ଯାହାଙ୍କୁ ଆମେ 49 ଥର କଲ୍ କରିବା ପରେ ସେ ଥରେ ଫୋନ୍ ଉଠାଇଥିଲେ। 49 ଥର ସରକାର ଫୋନ୍ କରିଛନ୍ତି, ଆପଣ କେମିତି ଅଛନ୍ତି, କେଉଁଠି ଅଛନ୍ତି, ସେ ଏହି ଜିନିଷ ଜାଣିବା ପାଇଁ, ତାଙ୍କୁ ପରାମର୍ଶ ଦେବା ପାଇଁ, କିନ୍ତୁ 49 ଥର କଲ୍ କରିବା ଭିତରେ ସେ ଥରେ ମାତ୍ର କଲ୍ ଉଠାଇଛନ୍ତି। ଏଟା ହେଉଛି କାହିଁକି? ଏଟା ଭୟରୁ ହେଉଛି। ଦୁର୍ବାର ପରିସ୍ଥିତିରେ ଡର ବା ଭୟ ଏକ ସ୍ୱାଭାବିକ ପ୍ରତିକ୍ରିୟା, କିନ୍ତୁ ମଣିଷ ହିସାବରେ ଆମର ଏହି ଡର ଏବଂ ଭୟକୁ ଜୟ କରିବାର କ୍ଷମତା ଭଗବାନ ଦେଇଛନ୍ତି। ଭୟକୁ ଯେତେ ଡରିବା ସିଏ ଆମକୁ ସେତିକି ଡରେଇବ। ପୁଣି ଥରେ କହେ, ଭୟକୁ ଯେତିକି ଡରିବା ସିଏ ଆମକୁ ସେତିକି ଡରେଇବ। କହିବାର ତାତ୍ପର୍ଯ୍ୟ ହେଲା, ଯଦି ଆପଣ ନିଜକୁ ସନ୍ଦିଗ୍ଧ ମନେ କରୁଛନ୍ତି, ଦମ୍ଭର ସହ ଆଗେଇ ଆସନ୍ତୁ, ପରିବାର ପଡ଼ୋଶୀଙ୍କଠାରୁ ଲୁଚାନ୍ତୁ ନାହିଁ, କହନ୍ତୁ ମୋର କରୋନାର ଲକ୍ଷଣ ଦେଖା ଦେଉଛି ବୋଲି ମୁଁ ଭାବୁଛି, ଏବଂ ଆପଣ ଯଦି ଆଗେଇ ଆସିବେ ତାହେଲେ ଆପଣଙ୍କର ନିର୍ଭୀକ ଚରିତ୍ର ଆପଣଙ୍କୁ ବଞ୍ଚାଇ ପାରିବ, ଆପଣଙ୍କ ପରିବାର, ସମାଜ, ଜାତି ଆପଣଙ୍କ ପାଖରେ ଚିରକାଳ ପାଇଁ କୃତଜ୍ଞ ରହିବେ। ତେଣୁ ଡରନ୍ତୁ ନାହିଁ, ନିର୍ଭୀକ ଭାବରେ କହନ୍ତୁ, ନିର୍ଭୀକ ଭାବରେ ଯୋଗାଯୋଗ ସ୍ଥାପନ କରନ୍ତୁ। ମୁଁ ଆପଣଙ୍କୁ କହିଦିଏ, ବ୍ୟକ୍ତିଗତ ହିସାବରେ ମୁଁ ଆପଣମାନଙ୍କ ଆଗରେ ଶପଥ ନେଉଛି, ଯଦି ମୋତେ ଭଗବାନ ନ କରନ୍ତୁ କରୋନା ହୁଏ, ମୁଁ ସେହି ମୁହୂର୍ତ୍ତରେ ଆପଣମାନଙ୍କୁ ଅବଗତ କରିବି। ମୁଁ ଡରି ନାହିଁ, ଆପଣ ମଧ୍ୟ ଡରନ୍ତୁ ନାହିଁ।